ଶ୍ରୀକ୍ଷେତ୍ର ଦୟଣା ସେବା ଟ୍ରଷ୍ଟ ପକ୍ଷରୁ ଦୟଣା ଚୋରି ନୀତି ନିମନ୍ତେ ଦୟଣା ପ୍ରଦାନ। ଶ୍ରୀକ୍ଷେତ୍ର ଦୟଣା ସେବା ଟ୍ରଷ୍ଟ ପକ୍ଷରୁ ପ୍ରତିଦିନ ମହାପ୍ରଭୁଙ୍କୁ ଦୟଣା ଯୋଗାଇ ଦିଆଯାଉଥିବା ବେଳେ ମହାପ୍ରଭୁଙ୍କ ଦୟଣା ଚୋରି ନିମନ୍ତେ ଟ୍ରଷ୍ଟ ପକ୍ଷରୁ ପୁରୀ ଡାକ୍ତରଖାନା ଛକରୁ ମହାଡମ୍ବରରେ 800 ଦୟଣା ଚାରା ସହିତ ଦୟଣା ଫୁଲ, ଗୋବିନ୍ଦ ଭୋଗ ଚାଉଳ 5 କୁଇଣ୍ଟାଲ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ଅଣାଯାଇଥିଲା। ସାର୍, ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ପାଲନାଗା, ଶାବର ଶ୍ରୀକ୍ଷେତ୍ର କୋରାପୁଟ ଆସିଛି। ଆଜ୍ଞା, ଯେତେବେଳେ ଦୟଣା ନଥିଲା ତ ବାହାର ରାଜ୍ୟରୁ ଆମର ଦୟଣା ଆସୁଥିଲା ଦୟଣା ପୂଜା ପାଇଁ, ଯେଉଁ ଦୟଣା ଚୋରି କାର୍ଯ୍ୟକ୍ରମରେ। ତ ଏଥର ଆପଣ କୋରାପୁଟରୁ ଶାବର ଶ୍ରୀକ୍ଷେତ୍ରରୁ ଯେଉଁ ଯୋଗାଇ ଦେଇଛନ୍ତି ଏ ବୃକ୍ଷ, ତ ତାପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ। ଶାବର ଶ୍ରୀକ୍ଷେତ୍ରରେ ଆମର ଯେଉଁ ଆମର ଯେଉଁ ଅନୁଷ୍ଠିତ ରହିଛି, ତାଙ୍କେ ଆମକୁ 2-3 ଏକର ଦେଇଛନ୍ତି। ସେଥିରେ ଆମେ ବିହନଟା ଆମ ଶ୍ରୀକ୍ଷେତ୍ର ଠାରୁ ଯାଉଛି। ସେ ବିହନ ଠାରୁ ଆମେ ସେଠି ତିଆରି କରୁଛୁ। ତିଆରି କରି ଆମେ ସେବା କ୍ଷେତ୍ରରେ ଆମେ ଗଛ ଆଣି ପହଞ୍ଚୁ। ଆଜି ଯେଉଁ ବୃକ୍ଷ ଆଣିଛନ୍ତି, ବର୍ତ୍ତମାନ କେଉଁ କେଉଁ ଅନୁଷ୍ଠାନରେ ବୃକ୍ଷ ଲଗାଯିବ? ଅନୁଷ୍ଠାନରେ ବର୍ତ୍ତମାନ ଏଇଠି ଆମର ସେବା ନିମନ୍ତେ, ହଁ, ବଡ଼ ଠାକୁରଙ୍କୁ ଦିଆଯିବ। ଏ ଶ୍ରେୟ କାହାକୁ ଦେବେ? ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ଆପଣ ଯେଉଁ ଦୟଣା ଗଛ ନେଇକି ଆସିଛନ୍ତି, ବର୍ତ୍ତମାନ ଏତେ ସୁନ୍ଦର ଭାବରେ ଆପଣଙ୍କୁ ସମ୍ମାନିତ କରାଯାଉଛି, କାହାକୁ ଏ ଶ୍ରେୟ ଦେବେ? ଏ କାମ ଜଗନ୍ନାଥ ମହାପ୍ରଭୁଙ୍କ ତାଙ୍କ ଚରଣ। ସେ ଦୟଣା ଝୁଡ଼ିଟା ଯେଉଁ ଆସିଛି, ଆମେ 2 ବର୍ଷ ହେଲାଣି ଏ ସେବା ଏ ପିଲାମାନେ ଆରମ୍ଭ କରିଛନ୍ତି। ଗଲା ବର୍ଷ ବି ହେଇଥିଲା। ଆମର ମହାପ୍ରଭୁଙ୍କ ଦବନମରେ ଗୋଟେ ରାକ୍ଷସ ଥିଲେ। ସେଇ ଦବନମ ରାକ୍ଷସକୁ ମାରିବା ପରେ ଏଇ ଦୟଣା ଆରମ୍ଭ ହେଇଥିଲା। ଏବଂ ଆଉ ଗୋଟେ ତା'ର ଷ୍ଟୋରି ଅଛି, ରଜାଙ୍କର ହାତ କଟି ଯାଇଥିଲା, ସେ ହାତଟି ପୋତା ହେବାରୁ ଏଇ ଦୟଣା ଗଛ ଉତ୍ପନ୍ନ, ଯାହାକି ଆଜି ଦବନମ ଯାତ୍ରା ଏହାକୁ କୁହନ୍ତି। ଦୟଣା ଯାତ୍ରା, ମହାପ୍ରଭୁଙ୍କର ଦୟଣା ଚୋରି ଯାତ୍ରା। ଅଲୌକିକ କଥା ଏ ତ। ଏଠି 1600 ଉପଚାରଠୁ, ପଞ୍ଚ ଉପଚାରଠୁ 200 କେତେ ଉପଚାର ପୂଜା ଜଗନ୍ନାଥ ନୀତିକାନ୍ତି। ଯାହା ହଉ, ଏଇ ଆଜ୍ଞା, ଏଇ ଛୁଆମାନେ ଏକାଠି ହେଇକିରି ଏଡ଼େ ବଡ଼ କଥା ହାତକୁ ନେଇଛନ୍ତି, ଯେଉଁଟାକି ସେବା ଦୀର୍ଘଜୀବୀ ହଉ। ଆଉ କ'ଣ ମୁଁ ବା ଅଧିକ କଥା କହିବି? ବିଦ୍ୱାନ ବିଦ୍ୱାନ ଲୋକ ଅଛନ୍ତି, କହିବେ। ମୁଖ୍ୟ ହେଉଛି ଆମର ଏଇ ଦୟଣା ସେବା। ମହାପ୍ରଭୁଙ୍କର 17ଟା ନା କେତେ ଗଛ ଲାଗେ, 17ଟି ଗଛ, 17ଟା ନା 21ଟା, ମୁଁ ଠିକ୍ ସେ କହିପାରୁନି, 17ଟା ଗଛ। ତେଣୁ ମହାପ୍ରଭୁଙ୍କୁ ଆମେ ତାକୁ ପିଲାମାନେ ଯେଉଁ ନେଇକିରି ଆସିଛନ୍ତି ଏଇ ଗଛ ସବୁ, ଆମର ଯେଉଁ ପ୍ରଶାସକ ମାଧ୍ୟମରେ ତାଙ୍କୁ ସମର୍ପିତ କରାଯିବ। ତାକୁ ସେମାନେ କାଲି, ଆଜି ଯେଉଁ ସନ୍ଧ୍ୟା ବେଳକୁ ଯେଉଁ ଦବନମ ଯାତ୍ରା ଅଛି, ତାକୁ ସୁନ୍ଦର ଭାବରେ ଯାହା ଯାହା ନୀତି ନିୟମ ଅଛି କରି ବିଶ୍ୱ କଲ୍ୟାଣ ପାଇଁ ଏଇ ସେବା ଆମେ ଦେଇ ବାହୁଡ଼ି ଯିବୁ ଆଉ। ଜୟ ତ ଜଗନ୍ନାଥ। ଯେଉଁ ଶାବର ଶ୍ରୀକ୍ଷେତ୍ରରୁ ବର୍ତ୍ତମାନ ଦୟଣା ଆସିଲା। ବର୍ତ୍ତମାନ ଶାବର ଶ୍ରୀକ୍ଷେତ୍ରରୁ ଆସିଛି, ଶ୍ରୀଅଙ୍ଗ ଲାଗି ପାଇଁ ଆସିଛି। ଗଛ ସେମାନେ ଦେଇନାହାନ୍ତି ଯଦିଓ, କିନ୍ତୁ ଦେଇଛନ୍ତି ଗୋଟେ ଝୁଡ଼ିରେ ଝୁଡ଼ିଏ ସୁନ୍ଦର ଭାବେ ପ୍ରୋସେସିଂ କରି, ଯାହାକି ଅଧର ମାଳ ଏବଂ ନାକଚଣା, ଗଭା ଯାହା ଯାହା ତିଆରି ହେବ, ତା ପାଇଁ ଲାଗିବା ପାଇଁ ଦେଇଛନ୍ତି। ସେଇ ଶାବର ଶ୍ରୀକ୍ଷେତ୍ରରୁ ଆମର ପାଲ ବାବୁ, ସିଏ ଗୋଟେ ଅଲଗା ଜାଗାରେ ଚାଷ କରିକିରି ପଞ୍ଚବଟିରୁ ଆଉ ଗଛ ନ ଆଣି, ସିଏ ସେଇ ଶାବର ଶ୍ରୀକ୍ଷେତ୍ରରୁ କିଛି ଗଛ କାର୍ତ୍ତିକ ଆଉ ଏଇ ଯେଉଁ ପାଲ ସାର୍ ନେଇକିରି ଆସିଛନ୍ତି। ଇଏ ହେଲେ ଗଛର ମାଷ୍ଟର। କିନ୍ତୁ ସେଠି କ'ଣ ହେଲା କେଜାଣି, ଆମେ ଯେଉଁ କରିଥିଲୁ ଜଗନ୍ନାଥ ସାମଲଙ୍କ ମାଧ୍ୟମରେ, ସେମାନେ ଏ ବର୍ଷ ଖାଲି ପଠେଇଛନ୍ତି ଗୋଟେ ଝୁଡ଼ିରେ ଝୁଡ଼ିଏ ଅଙ୍ଗ ଲାଗି ସେବା ପାଇଁ ପଠେଇଛନ୍ତି। ଗଛ ଆଣିଛନ୍ତି ପାଲ। ଧନ୍ୟବାଦ। ଏଇଆ ହେଉଛି କଥା। ଜୟ ଜଗନ୍ନାଥ। ଫେରୁ ଆପଣ କହିବେ, ଏଠି ପରିଚୟ ଦିଅନ୍ତୁ। ମୋ ନାଁ ଦେବାନନ୍ଦ ସରକାର। ମୁଁ ଏଇ ଶ୍ରୀକ୍ଷେତ୍ର ଦୟଣା ସେବା ଟ୍ରଷ୍ଟରେ 2 ବର୍ଷ ହେଲା ସଦସ୍ୟ ହେଇଛି। ଆଉ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କ ସେବାରେ କିଛି ସାହାଯ୍ୟ କରିବା, ଏଇ ଯେଉଁ ଦୟଣା ସେବାରେ। ତ ଦୟଣା ସେବା ଯେଉଁ ଚାଲିଛି, ବର୍ତ୍ତମାନ ଯେଉଁ ଦୟଣା ଆସିଛି, ବର୍ତ୍ତମାନ ବଣ୍ଟାଯିବ, ବର୍ତ୍ତମାନ ବୃକ୍ଷ ଲାଗିବ ଯେଉଁ, ତ କେଉଁଠୁ ଆସିଛି ଏବଂ ଆଜିର ପୁରା ବିସ୍ତୃତ ବିବରଣୀ ରଖନ୍ତୁ। ଆଜ୍ଞା, ଆଗରୁ ପ୍ରକୃତରେ ଯେତେବେଳେ ଦୟଣା ନୀତି ହୁଏ, ସେତେବେଳେ ସଜ ଦୟଣା ମିଳୁନଥିଲା। ଶୁଖିଲା ଦୟଣାରେ କାମ ହେଉଥିଲା, ନୀତିକାନ୍ତି ସବୁ ହେଉଥିଲା। ଏମିତି ଦିନେ ଆମେ ଏମିତି ସବୁ ଆମରି ଗ୍ରୁପ୍ ଭିତରେ କଥାବାର୍ତ୍ତା ହେଇକି ଆରମ୍ଭ ହେଲା ଯେ ଆମେ କେମିତି କେଉଁଠୁ କଲେକ୍ସନ୍ କରିପାରିବା। ତ ଆମର କିଛି ଲୋକ ଥିଲେ ଯେଉଁମାନେ କି ବାହାରେ ଅଛନ୍ତି, ଚେନ୍ନାଇ ଆଉ ବାଙ୍ଗାଲୋର ଏଇ ପଟରେ। ଯେହେତୁ ସେଇ ଅଞ୍ଚଳର ଜଳବାୟୁ ଟିକେ ଏଇ ଦୟଣା ବଢ଼ିବା ପାଇଁ ସୁବିଧା ହେଉଛି, ତ ସେପଟରେ ସେମାନେ ସେଇଟା ଚାଷ କରୁଥିଲେ ତାଙ୍କର ଅତର ତିଆରି କରିବା ପାଇଁ। ସେଇଥିରୁ ଆମେ ଯେତେବେଳେ ତାକୁ ଦେଖିଲୁ, ତାକୁ ଏଠି ମନ୍ଦିର ର ସେବାୟତଙ୍କ ସହିତ ଯୋଗାଯୋଗ କଲୁ, ତ ସିଏ କହିଲେ, ହଁ, ଏଇଟା ହେଇପାରିବ। ତ ସେଇଠୁ ଆରମ୍ଭ ହେଲା, ଏଠି କେମିତି ଆଣିବା। ରେଲୱେ ସହିତ ଯୋଗାଯୋଗ ହେଲା। ସେଠୁ ତାଙ୍କ ସହିତ କଥାବାର୍ତ୍ତା ହେଇକି ପ୍ରତି ସପ୍ତାହରେ ଆମେ 2ଥର ଲେଖେ ଦୟଣା ଏବେ ମନ୍ଦିରର ନୀତିକାନ୍ତି ପାଇଁ ଯୋଗାଉଛୁ, ସଜ ଦୟଣା। ତା ସହିତ ଦୟଣା ଚୋରି ଯାତ୍ରା ପାଇଁ ଆଗରୁ ଯେତେବେଳେ ନଥିଲା, ସେତେବେଳେ ଯେଉଁ ଶୁଖିଲା ହେଉଥିଲା, ଆମେ ଆରମ୍ଭ କଲୁ କେମିତି କେଉଁଠି ଚାଷ ହେବ। ତ ଚାଷ ଭିତରେ ପ୍ରଥମେ ଦେଖିଲୁ କୋରାପୁଟର ପଞ୍ଚବଟୀ ଶାବର ଶ୍ରୀକ୍ଷେତ୍ରରେ ସେ ମନ୍ଦିରର ମାନେ ଯେଉଁ ତାଙ୍କର ଅଛନ୍ତି ଟ୍ରଷ୍ଟ, ସେମାନେ କହିଲେ ଏଇଠି ଗୋଟେ ପରୀକ୍ଷାମୂଳକ ଭାବରେ ଆମେ ଆରମ୍ଭ କରିବା। ବର୍ଷେ, ଗତ ବର୍ଷ 2 ଏକର ଖଣ୍ଡେ ଜାଗାରେ ଆମେ ପ୍ରଥମ ଥର ଦୟଣା ଚାଷ କଲୁ, ସକ୍ସେସଫୁଲ୍ ବି ହେଲୁ। ସେଠୁ ଆଣିକିରି ନୀତିକାନ୍ତିରେ ଲଗା ହେଲା। ତାପରେ ଆରମ୍ଭ ହେଲା ଓଡ଼ିଶାରେ କେମିତି କରିବା। ତ ଓଡ଼ିଶାରେ ତିନିଟା ଜାଗାରେ ଆମେ ବର୍ତ୍ତମାନ ବର୍ତ୍ତମାନ ଆରମ୍ଭ କରିଛୁ ସାକ୍ଷୀଗୋପାଳର କୃଷି ବିଜ୍ଞାନ କେନ୍ଦ୍ର, ପଞ୍ଚବଟୀର ସେଠି ଯେଉଁ ହେଇଥିଲା ସେଠି ବି ହେଇଛି। ଆଉ ବଡ଼କିରି ଆକାରରେ ହେଇଛି ଏଥର ଡେରାସର ହର୍ଟିକଲଚର ଫାର୍ମ ଭିତରେ। ପାଖାପାଖି ଆମେ 400ରୁ 500 ଗଛ ଏଥର ସେଠି ସକ୍ସେସଫୁଲି ହେଇଛି। ଆଉ ସେଇଠୁ ଏ ଗଛ ତକ ଆପଣ ଯେଉଁ ଦେଖୁଛନ୍ତି, ଏ ଗଛ ତକ ସବୁ ସେଇଠୁ ଆସିଛି। ୟା ଭିତରେ ଅଳ୍ପ କିଛି ଗଛ ଆସିଛି ଯେଉଁଟାକି କୋରାପୁଟରୁ ଆସିଛି। ତୁଳସୀ ବାବା ବି ଆମର ପ୍ରତିଦିନ ଯେଉଁ ଆସେ, ପ୍ରତି ସପ୍ତାହରେ 2 ଥର ଲେଖେ, ତାକୁ ବି ନେଇକି ଆସନ୍ତି। ତ ତୁଳସୀ ବାବା ମିଶେଇଦେବା ଏଥିରେ। ତ ଏ ଯେଉଁ ଦୟନା ଆପଣଙ୍କର ଚାଲିଛି ବର୍ତ୍ତମାନ, ଯେଉଁ ଦୟନା, ବର୍ତ୍ତମାନ ଦୟନା ସେବା ଯେତେବେଳେ ହୁଏ ତ ମହାପ୍ରଭୁ ବହୁତ ହଇରାଣ ହୁଅନ୍ତି ମହାପ୍ରଭୁଙ୍କ ସେବାରେ। କିନ୍ତୁ ଆପଣଙ୍କ ସହିତ ଆପଣଙ୍କ ସେବା ଯୋଗାଇ ଦେବା ଠାରୁ ସେ ଅସୁବିଧା ଆଉ ଦେଖିବାକୁ ମିଳୁନି। କ'ଣ କହିବେ? ସେଠାରୁ ମଠାଧୀଶଙ୍କ ସହିତ ଟ୍ରଷ୍ଟର ସମସ୍ତ ସଦସ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ସହିତ ମହାପ୍ରଭୁଙ୍କ ତପମନ ନିମନ୍ତେ ଦୟାଣା ଚାରା ପ୍ରଦାନ କରିଥିଲେ। ପରେ ପରେ ମହାପ୍ରଭୁଙ୍କ ଦୟାଣା ଚୋରି ନୀତି ସମ୍ପନ୍ନ ପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦୟଣା ଚାରା ବଣ୍ଟନ କରାଯାଇଥିଲା। ଏହି ଚାରା ଶାବର ଶ୍ରୀକ୍ଷେତ୍ର ପଞ୍ଚବଟୀ ଏବଂ ଡେରାସର ଉଦ୍ୟାନ ଉତ୍କର୍ଷ ପକ୍ଷରୁ ପ୍ରଦାନ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।